ହାତିଏ ପାଣିରେ କୁମ୍ଭୀର ସହ ଲଢ଼େଇ କଲେ ମହେନ୍ଦ୍ର। ସେପଟୁ କୁମ୍ଭୀର ଟାଣୁଥିଲା, ଏପଟୁ ମହେନ୍ଦ୍ର ଟାଣୁଥିଲେ, ହେଲେ ହାର ମାନି ନଥିଲେ ମହେନ୍ଦ୍ର। କୁମ୍ଭୀର ସହ ସେମିତି ହିଁ ଲଢ଼େଇ କରୁଥିଲେ। ଦୀର୍ଘ ସମୟ ଧରି କୁମ୍ଭୀର ସହ ଲଢ଼େଇ କରୁଥିଲେ ମହେନ୍ଦ୍ର। ଏଇ ବିଶାଳ କୁମ୍ଭୀରକୁ ଯିଏ ଦେଖିବ ସହଜେ ଥରି ଉଠିବ, କିନ୍ତୁ ମହେନ୍ଦ୍ର କୁମ୍ଭୀର ସହ ଲଢ଼େଇ କରିଛନ୍ତି, ଆଉ କୁମ୍ଭୀର ମୁହଁରୁ ବଞ୍ଚିକି ଆସିଛନ୍ତି। ଏଇ ଦେଖନ୍ତୁ, ଏ ହେଉଛନ୍ତି ମହେନ୍ଦ୍ର। କୁମ୍ଭୀର ଜାଣି ମଧ୍ୟ ସେ ଲଢ଼େଇ କରୁଥିଲେ। ସୂଚନା ମୁତାବକ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅନ୍ତର୍ଗତ କାଟଣା ବଣିଆର ମହେନ୍ଦ୍ର ବେହେରା, ସେ ଖରସ୍ରୋତା ନଦୀକୁ ଲାଗିଥିବା ଏକ ଜୋର ପାଖକୁ ଛେଳି ଚରାଇବାକୁ ଯାଇଥିଲେ। ଛେଳିଟି ପାଣି ପିଇବାକୁ ଯାଇଥିବା ବେଳେ ଛେଳିଟିକୁ ଟାଣି ନେଉଥିଲା କୁମ୍ଭୀର। ହଠାତ୍ ମହେନ୍ଦ୍ରଙ୍କ ନଜର ପଡ଼ିଗଲା, ଛେଳିଟି ବୁଡ଼ି ଯାଉଛି। ତାପରେ ମହେନ୍ଦ୍ର ପାଖକୁ ଆସି ଦେଖନ୍ତି ତ କୁମ୍ଭୀର ଛେଳିଟିକୁ ଟାଣି ନେଉଛି। ତାପରେ ସଙ୍ଗେ ସଙ୍ଗେ ଛେଳିର ଗୋଡ଼ ଦୁଇଟା ମହେନ୍ଦ୍ର ଧରି ପକାଇଥିଲେ। ସେପଟୁ ଛେଳିଟିକୁ କୁମ୍ଭୀର ଟାଣୁଥାଏ, ଏପଟୁ ଛେଳିକୁ ବଞ୍ଚାଇବା ପାଇଁ ମହେନ୍ଦ୍ର ଟାଣୁଥାନ୍ତି। ଦୀର୍ଘ ସମୟ ଧରି କୁମ୍ଭୀର ଆଉ ମଣିଷ ଭିତରେ ଲାଗିଥିଲା ଛକାପଞ୍ଝା, ହେଲେ ଶେଷରେ ଛେଳିଟିକୁ ନେଇଗଲା କୁମ୍ଭୀର। ଏଇ ଶୁଣି ନିଅନ୍ତୁ ମହେନ୍ଦ୍ରଙ୍କ ମୁହଁରୁ ସେଦିନ କେମିତି କୁମ୍ଭୀର ସହ ଲଢ଼େଇ କରୁଥିଲେ। ଛେଳି ଚରଉଥିଲେ ଆମେ, ଯେଉଁ ବଣିଆ ସିଙ୍ଗିର ଜୁର, ଛେଳି ଖାଉଛନ୍ତି, ଦେଖା ଜୁରର କୁମ୍ଭୀର ଫୁମ୍ଭୀର କିଛି ଆବାଦ ନାହିଁ, ମୋ ଜୁରକୁ ନେଇ ଠିଆ ହେଇଛି। ସେ ବଣ ଭିତରେ ଛେଳି ଖାଉଛନ୍ତି, ଛେଳି ଯେତେବେଳେ ଗଳି ପଡ଼ିଲା, ଆଗ ଗଳି ପଡ଼ିଲା, ମୁଁ ତା ପଛ ଫରିଆ ଧରିଛି। ସର୍ଟିଂ କରେଣ୍ଟ ଭଳିଆ ଟାଣି ନେଇଗଲା କୁମ୍ଭୀର, ମୁଁ ଯାଇକି ଛାତି ପାଣିରେ ଜୁରର ଆଉ କୁମ୍ଭୀର ମୁଁ ସେଠି ଡାମ୍ପୁରୁ ହେଇକି ଉଠିକି ଉପରକୁ ଆସିଲି। ଛେଳି କୁମ୍ଭୀର ନେଇଗଲା? ହଁ, କୁମ୍ଭୀର ଛେଳି। ଆପଣଙ୍କର କିଛି କ୍ଷତି ହେଇନି? ନା, ମୋର କିଛି କ୍ଷତି ହେଇନି। ମହେନ୍ଦ୍ର ଛେଳିଟିକୁ ବଞ୍ଚାଇବା ପାଇଁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ସେ ଛେଳିଟିକୁ ବଞ୍ଚାଇ ପାରିଲେ ନାହିଁ। ଶେଷରେ ଛେଳିଟିକୁ ଟାଣି ନେଇଥିଲା କୁମ୍ଭୀର। ଛେଳିକୁ ହରାଇ ଏବେ ନିରାଶ ହୋଇଯାଇଛନ୍ତି ମହେନ୍ଦ୍ର। ରାଜକନିକାରୁ କମଳ ଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।